ପଦ୍ମ କେତେବେଳେ ଫୁଟେ ନା, କିନ୍ତୁ ଅନେକ ପଦ୍ମକୁ ନିଜ ଗାମୁଛାରେ ତୋଳିକିରି ଆଣିଥିଲେ ଏବଂ ତିରସ୍କାର ପାଇଥିଲେ ସେବାୟତ ପୂଜା ପଣ୍ଡାଙ୍କ ଠାରୁ। ଆଜି ମଧ୍ୟ ଗୋଟେ କ୍ଷୀରି ଅମଲ ମଧ୍ୟ ଭୋଗ କରାଯାଇଥିଲା ସ୍ୱତନ୍ତ୍ର ଭାବେ ମହାପ୍ରଭୁଙ୍କର ସେ କ୍ଷୀରିକୁ ପାଇବା ପାଇଁ, ଯାହା ବଡ଼ଦାଣ୍ଡ ଆଜି ଲୋକାରଣ୍ୟ ଉଠିଛି। ମହାପ୍ରଭୁଙ୍କର ପଦ୍ମ କେଶରୀ ଚାଉଳରେ ନିର୍ମିତ ହୋଇଥାଏ କ୍ଷୀରି ଏବଂ ଅମ୍ବାଲୁ ଭୋଗ ହୋଇଥାଏ। ଗହମ ଚାଉଳ କୁଟିକିରି ତାକୁ ଖଣ୍ଡ ଶର୍କରା ଗୁଡ଼ରେ ପାଗ କରିକିରି ସ୍ୱତନ୍ତ୍ର ମାଲପୁଆ ଟାଇପ୍ର ଭୋଗ, ଯୋଉଟାକି ଅମାଲୁ କୁହାଯାଏ, ସେଇଟା ଆଜି ମହାପ୍ରଭୁଙ୍କୁ ଭୋଗ ଲାଗେ ଏବଂ ରାତି ପାଇଲେ ସକାଳୁ ଭକ୍ତମାନେ ଆନନ୍ଦ ବଜାରରେ ସେଇ ଦିବ୍ୟ ଭୋଗକୁ ପ୍ରାପ୍ତ ହୋଇଥାନ୍ତି। କହିବା ବାହୁଲ୍ୟ, ମନୋହର ଦାସ ଯେତେବେଳେ କ୍ଷୁଧା ପିପାସରେ ଆସିକିରି ବଡ଼ଛତା ବାରଣ୍ଡାରେ ବିଶ୍ରାମ କରିଛନ୍ତି, ସେତେବେଳେ ମହାପ୍ରଭୁଙ୍କର ସିଂହାସନ ଥରି ଉଠିଛି। ଭକ୍ତ ବତ୍ସଳ ସେତେବେଳେ ଗଜପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ମୋ ଭକ୍ତ ବର୍ତ୍ତମାନ କ୍ଷୁଧାର୍ଥ, ତାଠାରୁ ପଦ୍ମ ଫୁଲ ନେଇ ମୋ ଶ୍ରୀଅଙ୍ଗରେ ମଣ୍ଡନ କର ଏବଂ ବେଶ କ୍ଷୀରି ତାକୁ ଶୁଣୁଥିଲେ। ଯାହା ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯାହା ସୂଚନା ଦେଉଥିଲେ, ନିହାତି ପକ୍ଷେ ବଡ଼ଦାଣ୍ଡ ଆଜି ଲୋକାରଣ୍ୟ ହୋଇଉଠିଛି, ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଚଳିଯାଇଛି।